କଂଗ୍ରେସରୁ ବିଦା ହେଲେ ଅର୍ଚ୍ଚନା ଗୌତମ। ଅର୍ଚ୍ଚନାଙ୍କ ସହ ଅସଦାଚରଣ ଅଭିଯୋଗ। ପ୍ରିୟଙ୍କା ଗାନ୍ଧୀଙ୍କ ପିଏଙ୍କ ବିରୋଧରେ ମାମଲା ଦାୟର। ବିଗ୍ ବସ୍ 16 ଫେମ୍ ଅର୍ଚ୍ଚନା ଗୌତମଙ୍କୁ କିଏ ବା ନ ଜାଣେ। ଆରେ ଭୂୟାଁ ଡାଇଲଗ୍ ପାଇଁ ସେ ଖୁବ୍ ଚର୍ଚ୍ଚାରେ। ହେଲେ ବର୍ତ୍ତମାନର ଚର୍ଚ୍ଚା ଅସଦାଚରଣ ଅଭିଯୋଗକୁ ନେଇ। ଆଉ ଏପରି ଅଭିଯୋଗ ଆଣିଛନ୍ତି ନିଜେ ଅର୍ଚ୍ଚନା ଗୌତମ, ଯାହାକୁ ନେଇ ମାମଲା ମଧ୍ୟ ଦାୟର ହୋଇଛି। କେବଳ ସେତିକି ନୁହେଁ, ୟୁପି ହସ୍ତିନାପୁରର ପୂର୍ବତନ ଲୋକସଭା ପ୍ରାର୍ଥୀ ଓ ବିଗ୍ ବସ୍ 16 ଫ୍ରେମ୍ ଅର୍ଚ୍ଚନା ଗୌତମଙ୍କୁ ଦଳରୁ ବାହାର କରିଛି କଂଗ୍ରେସ। ଅନେକ ମାମଲାରେ ତାଙ୍କର ସମ୍ପୃକ୍ତିକୁ ଦୃଷ୍ଟିରେ ରଖି ମେରଠ କଂଗ୍ରେସ ମହାନଗର ଏବଂ ଜିଲ୍ଲା କମିଟି ତାଙ୍କୁ ଦଳରୁ ବହିଷ୍କାର କରିବାକୁ ନିଷ୍ପତ୍ତି ନେଇଛନ୍ତି। କୁହାଯାଉଛି ଯେ ଅର୍ଚ୍ଚନା ଗୌତମ ମଧ୍ୟ ପ୍ରିୟଙ୍କା ଗାନ୍ଧୀଙ୍କ ପିଏ ସନ୍ଦୀପ ସିଂଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି। ପାର୍ଟି ମୁଖ୍ୟାଳୟରେ ସନ୍ଦୀପ ସିଂ ମଧ୍ୟ ଉପସ୍ଥିତ ଥିଲେ ଯେତେବେଳେ ଅର୍ଚ୍ଚନା ଗୌତମଙ୍କ ସହ ଅସଦାଚରଣ କରାଯାଇଥିଲା। ଅର୍ଚ୍ଚନା ଗୌତମ ଶୁକ୍ରବାର ଦିନ ତାଙ୍କ ପିତାଙ୍କ ସହ ତିରିର କଂଗ୍ରେସ ମୁଖ୍ୟାଳୟରେ ପହଞ୍ଚିଥିଲେ, ଯେହେତୁ ସେ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ୍ଗେ ଏବଂ ଦଳର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟି ମହିଳା ସଂରକ୍ଷଣ ବିଲ୍ରେ ଅଭିନନ୍ଦନ ଜଣାଇବାକୁ ଚାହୁଁଥିଲେ। କିନ୍ତୁ ତାଙ୍କୁ କଂଗ୍ରେସ ମୁଖ୍ୟାଳୟରେ ପ୍ରବେଶ ଅନୁମତି ଦିଆଯାଇନଥିଲା ଏବଂ କିଛି ମହିଳା ତାଙ୍କ ସହ ଅସଦାଚରଣ ମଧ୍ୟ କରିଥିଲେ। ମହିଳା ସଂରକ୍ଷଣ ବିଲ୍କୁ ନେଇ ଅଭିନନ୍ଦନ ଜଣାଇବାକୁ ଆସିଥିବା ବେଳେ ଦଳର ମୁଖ୍ୟାଳୟ ବାହାରେ ତାଙ୍କ ସହ ମାରପିଟ୍ କରାଯାଇଥିବା ଅର୍ଚ୍ଚନା ଗମ୍ଭୀର ଅଭିଯୋଗ କରିଛନ୍ତି। ତାଙ୍କ ପିତା ମଧ୍ୟ ତାଙ୍କ ସହ ଥିଲେ, କିନ୍ତୁ ମୁଖ୍ୟାଳୟରେ କେହି ପ୍ରବେଶ କରିନଥିଲେ। 29 ସେପ୍ଟେମ୍ବରରେ ଦିଲ୍ଲୀର କଂଗ୍ରେସ କାର୍ଯ୍ୟାଳୟରେ ବିବାଦ ପରେ ଅର୍ଚ୍ଚନା ଗୌତମଙ୍କ ବିରୋଧରେ କଂଗ୍ରେସ ଏହି ପଦକ୍ଷେପ ନେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।